ଭୂତ ନଥିଲେ କିଛି ହବ ନାହିଁ। पिसा कौन सुराटा गलु मरीगला तो बापार जो बड़ होता से कौन छिड़ी पड़ा छा सुराटे आम के कष्ट करा पेट चाखंड आम मूल लगुचु आज जदि से लकडाउन आम गाँ को पलि आम कौ गलु तो सब भूल मोर। अरे सुनुच हाँ आम राज्य बाहर सब जो ओडिशा भाई भौनी काम करते से कड़े आम राज्य सरकार आम ओडिशा को नहीं आस। अरे हाँ हाँ आम पीसा बोलते बाहर चाकरी करते सुराट रे सी एवं कौटी मुईता कुनु कुनु। अरे पीसा आपण ना आपण कथा ही पड़ी मो कथा तो जो मु तो से मु कौन कहती कि ग्रामांचल को जी बाहर मु कहली भुवनेश्वर मो षा रोचे जदि न देखा करके जी कथा तेल खराब हम ना ना कौन बोटा आम भारी सेक्सीटा गुगुलीटा मु कौन कहती कि सुराट रू किसी परिश्रम कर किसी पैसा अच्छी रखिता लॉकडाउन आगे को ये जो सिचुएशन है खाया को मिल न मिल कि पैसा ना पीया पैसा कौन कि शुणी रखिता किसी पैसा गोटे बड़ सामने कथ मानती पैसा रखिता आवश्यक ना पैसा रखिता कौन कम आस रखिता कि पैसा रखिता। अच्छा तो पाखे पाँच टाँह चेंज हम कि चेंज हाँ शुणु पाँच टाँह चेंज कर देलो देखी दे अच्छा ओके पाँच सौ टंका चेंज है रखी था। अच्छा रखी था ये तो को खर्च हो गला बेलू। अच्छा मु कौन कहती कि से तो रखी था कौन दरकार है खर्च वर्च कर जहाँ पड़ो पर मत फेरे दबु ओहो तो पाकर तो थब आउ कौ न थब तू तो भुवनेश्वर रहुचु आ थब मा पानी ग्लास टा देलु बसी पड़िया ओ बोलाती कृष्ण आपा ये की अवस्था तोरो आपा ओडे बुढ़ा मारी के मोर फटे देला फटू फटू फटी को सब सब भूल मोर। अरे तू कौन टेकुची बस्ता टेकुची अरे तू तू मोर पीसा था तू गोटे बस्ता टेक बुढ़ा लग है ओहो तू कौन मत कथा करू अरे के टेकिक अणबू किसी सुराट में अरे सुराट रू अधा जिन सब टेकिक आनीचे ओहो पीसा कहली पूरा टेक पार बुझुन के टेकी मो बयस कह मत कथ तू बुझुन देख कौन टेकु अट्टा बस्ता फाटी गला सब भूल अनु कौन से डर जाऊ बेक इमती कुर्मी रोगी भाया कहीं बच्चु जे चा टे पीवा को इच्छा हो सर तो जहाँ है पा ग्लासटे मत देवे ना बो को मगिल चा बो को मगुन चा अरे बो को मगुन कहीं गोटे आखिटा को फाड़ी फाड़ी नौ
ମା ଚା କପେ ଦେଲୁ ମୁନା କହୁଛି ମୁଁ କିଛି କହୁନି ମୁଁ କିଛି କହୁନି ମୁନା କହୁଛି ମା ମୁନା କ'ଣ କହିଲାଣି ପୁଣି ଚା ପିଇବୁ ପିଇବୁ ମୁନା କହୁଛି ମୁଁ କିଛି କହୁନି ଚା ପିଇବ ମୋ ପାଣି ପାଇପ୍ ତରଳି ଗଲା ସବୁ ଭୁଲ ମୋର ହେ ଭଗବାନ ଲାଗୁଛି ଘର ଭିତରେ ଗୋଟେ ଉଲ୍କା ପିଣ୍ଡ ପଡ଼ିଯାଇଛି ଏ ଗ୍ରହ ଗୋଟେ କାଳ ଗ୍ରହ ଶୁଣ ମୁଁ ଚିକେନ୍ଟା ଆଣିଛି ରୋଷେଇ କରିଦେବ ତମେ ମୁଁ ମୁନା ଖାଇଦେବା ସେ ଘରକୁ ନେବନି ଏ ଘରେ ବାଢ଼ିଦେବ ପିଇସା ଆମର ଇଆଡ଼େ 12 ବଜେ ପିଇସା ଆମକୁ ନିଅଣ୍ଟ ସାଇକି ବାଣ୍ଟ ହଁ ମୁଁ ନେଇକି ଆଉଛି ତମେ ଜଲ୍ଦି ରୋଷେଇ କରିକି ଏପଟେ ବଡ଼ ସେପଟେ ଆଳୁ ସିଝା ଭାତ ଦେଇଦେବ ହେଲା ଶୁଣ ହଁ ସେ ଦୁଇଟା ଆଇଟମ୍ ଅଧିକ ହୋଇଯାଉଛି ଗୋଟେ କାମ କର ମଣିପୁର ଲୁଣଟି ଏ ଲୁଣକୁ ଭାତ ଭିତରେ ପୁରେଇକି ବୁଢ଼ାକୁ ଦେଇଦିଅ ବୁଢ଼ାର ହାଡ଼ ପୋପରା ହେଇଯାଉ ବାଳ ପୃଥିବୀ ଉପରେ ଯେଉଁ ଉଲ୍କାପିଟ ପଡ଼ିଯାଇଥିଲା ମୋତେ ଲାଗୁଛି ମୋ ପିଚା ଉପରେ ପଡ଼ିଯାଇଛି ଶୁଣ ସବୁବେଳେ କହୁଛି ସବୁ ଭୁଲ ମୋର ସବୁ ଭୁଲ ମୋର ସବୁ ଭୁଲ ମୋର ସବୁଦିନ ଗୋଟେ ଲେଖା ଭୁଲ କରୁଛି ମୋ ପୁଅଟାକୁ ମାରି ସାରିଲାଣି ଶଳା ଛାଡ଼ ସବୁ ଭୁଲ ମୋର କ'ଣ ସେ ବୁଢ଼ାଟାରୁ ଶିଖିଗଲାଣି ନା କ'ଣ ହେ ନା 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 ସବୁ ଭୁଲ ସେ ବୁଢ଼ା ଶଳ ମୁଁ ସବୁ ଭୁଲ ମୋର ବୁଢ଼ା ହେଇଗଲା ପରେ ସମସ୍ତେ ଏଇଭଳି ଭାବରେ କଥାବାର୍ତ୍ତା କରନ୍ତି କରେ ସୁରାଟରେ ଆମେ କେତେ ପରିଶ୍ରମ କରିଛୁ ଟିକେ ଚିକେନ୍ ଭାତ ଖାଇବା ପାଇଁ ଆଉ ବଞ୍ଚିକି ଲାଭ ଆଉ ବଞ୍ଚିକି ଲାଭ ଏଭଳିଆ ଦୁଃଖ ଦେଖିପାରିବିନି ମୁଁ ଜୀବନ ହାରିଦେବି ମୁଁ ସତ କହୁଛି ମୁଁ ଜୀବନ ହାରିଦେବି ମୁଁ ଜୀବନ ହାରିଦେବି ମୁଁ ଜୀବନ ହାରିଦେବି ପିଇସା ସବୁ ଶୁଣିଦେଲେ ନା କ'ଣ ଜୀବନ ହାରିଦେବି ମୁଁ ଆଜି ଜୀବନ ହାରିଦେବି ଏଇଟା ମୋ ଘର ନା ଗୋଲକୁଣ୍ଡା ହୋଟେଲ ମୋ ସ୍ତ୍ରୀକୁ ମାଡ଼ି ବସିଛି ଶଳା ବୁଢା ସବୁ ଭୁଲ ମୋର ସବୁ ଭୁଲ ମୋର ତମମାନଙ୍କୁ ଲାଗୁଛି ସବୁ ଭୁଲ ମୋର ତାହେଲେ ମୁଁ ଏ ଘର ଛାଡ଼ିକି ଚାଲି ଦେଉଛି ଗାଁକୁ ପଳାଉଛି ହଁ ହ୍ୟାଲୋ ଷଣ୍ଢ ସାର୍ କହୁଥିଲେ କି ହଁ ମୁଁ କହୁଥିଲି ସାର୍ ମୁଁ ଦୁଦୁନୁପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରୁ କହୁଥିଲି ଆପଣଙ୍କର ଜଣେ ରିଲେଟିଭ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୁଚିକି ପଳାଇଛନ୍ତି ବୋଧେ ଆପଣଙ୍କ ସେ ପିଇସା ହିସାବ ହେବେ ନା କ'ଣ ତାଙ୍କର ପଜିଟିଭ୍ ବାହାରିଛି ଆପଣ ତାଙ୍କ ସାଙ୍ଗରେ ଦୟାକରି ମିଶନ୍ତୁନି ନହେଲେ ଆପଣଙ୍କୁ ବି ହେଇଯିବ ସବୁବେଳେ କ'ଣ ଟିକ୍ଟକ୍ ସବୁବେଳେ କ'ଣ ମୋବାଇଲ ତାକୁ ଧରି କୁଚୁ କୁଚୁ କରୁଛି ଫଲୋର ହେଇଗଲାଣି ଟିକେ ଖାଇଲୁ ଟିକେ ଖାଇଲୁ ଖାଦ୍ୟରେ ଟିକେ ମନ ଦେ ଏ ତମେ କ'ଣ ମୋତେ କହିଦେବ ମୁଁ କହୁଛି ବା ମୋ କୋଳରେ ସୋ ମୁଁ ତୋତେ ଖାଇଦେବି ହାତରେ ମୋ କୋଳରେ ସୋନୁ ମୋ ଧନଟା ମୋ କୋଳ ମା ସବୁବେଳେ ପିଇସା ବୋଉ କଥା ମନେ ପଡ଼ିଗଲା ଆଜି ଆରେ ମୁଁ କ'ଣ ତୋ ବୋଉ ନୁହଁ ଆ ଏ ନମସ୍କାର ଏ ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ ଥିଲା କୌଣସି ବ୍ୟକ୍ତି କୌଣସି ଜାତି କୌଣସି ଧର୍ମ କୌଣସି କାହାକୁ ଆମେ ଆକ୍ଷେପ କରୁନା କେବଳ
ଆମେ ଭିଡ଼ିଓଟି କେବଳ ମନୋରଞ୍ଜନ, କିଛି ଲୋକ ବୁଝିପାରୁନାହାନ୍ତି ଆମକୁ ଆଡ୍ସେଣ୍ଟ କମେଣ୍ଟ ଦେଉଛନ୍ତି, ନାଇଁ ଭାଇ ଏଇଟା କେବଳ ଆଣ୍ଡ କେବଳ କେବଳ ମନୋରଞ୍ଜନ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆମେ ଲକଡାଉନରେ ବି କୁଆଡ଼େ ଯାଇପାରୁନୁ, ସବସ୍କ୍ରାଇବ କରିନାହାନ୍ତି ଜମା, କରିବେ କରିବେ, ଭଲ ଲାଗିଲେ କରିବେ, କାହିଁ ଆମେ ବାଧ୍ୟ କରିବୁ, ଭଲ ଲାଗିଲେ କରିବେ, ଆମ ଭାଇମାନେ ଭଲ ଲାଗିଲେ କରିବେ। ତେଣୁ ଆମେ କେବଳ ଲକଡାଉନରେ ଘରେ ଛାତ ଉପରେ ଏବଂ ଆମ ଘର ସାଇଡ୍ ପଡ଼ିଆରେ ଏମିତି କରି ସୁଟିଂ କରି ଆପଣମାନଙ୍କୁ ଭିଡ଼ିଓ ଭେଟି ଦେଉଛୁ। ଆମର ଲକ୍ଷ୍ୟ, ଆମର ବି ରୋଜଗାର ବାଧାପ୍ରାପ୍ତ, ଆମର ଲକ୍ଷ୍ୟ ଯେ ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟେଇବା, ଭାଇ ମୁହଁରେ ନୁହଁ ଓଠରେ, ଓଠରେ ହସ ଫୁଟେଇବା ଏବଂ ଆପଣଙ୍କ କାଖ ତଳେ ହାତ ଗଳେଇ ଜାଷ୍ଟ କରିବା ଏବଂ ଆପଣଙ୍କୁ ଖୁସି ରଖିବା। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଭଲ ଲାଗିଲେ।